शहीद लक्ष्मण नायक 125वां जयंती को राज्य सरकार पालन करूँ विनम्रतार सह अनुरोध कर शहीद लक्ष्मण नायक यार पूर्व सरकार एक मेडिकल कॉलेज लक्ष्मण नायक नाम कर माननीय महताब हाथ लेखा इतिहास श्रीजुक्त लक्ष्मण नायक जड़े योद्धा व्यक्ति एवं त्यागी पुरुष यहाँ कर लक्ष्मण नायक जिते कहीं बाहर न लक्ष्मण नायक बाहर कहले बेठी आउ गति चलो ना आदिवासी मान तुम जो मनमुई खटौच बाड़े पिटी कम करौच से कम चलो ना भगवान बिरसा मुंडा कार्यक्रम को जब उन्नीस पर किए टाणी नहीं आग को मुदम्भर सहित कह जेकोसी डिबेट्रे कह नेवर लक्ष्मण नायक सर गोटे जिस देखिए कि बर्तमान हरेकृष्ण महताब जयंती को लेकिन भारतीय जनता पार्टी पक्ष पूरा वर्ष तमाम उत्सव रूप पालन करतवर्ष को विभिन्न प्रकार कार्यक्रम करूँ गोटेपटे हरेकृष्ण महताब को मन रखा जातु सेपटे अंपटे देखा शहीद लक्ष्मण नायक को उचित सम्मान दि जाऊनि कि कौटा कौट गोटे खुली जीवार अवहेला कराई गोटे पात्र अंतर कला भाया लगुच देखु एटा भारतीय जनता पार्टी तो करूनी महताब 125वां जो जन्म शतवार्षिकी पालन करा भारतीय जनता पार्टी करूनी एटा भारतीय मानने भारत बर्ष सरकार कर महताब से योग्य लोक हरिकृष्ण महताब थे उत्कल केसरी बहुत कम कर हरिकृष्ण महताब जन्म होते 1899 मसीहा नवेम्बर 21 तारीख ठीक से ही गोटाए दिन पर जन्म है 1899 मसीहा नवेम्बर 22 तारीख में शहीद विप्लवी लक्ष्मण नायक महताब थे उपकूलवर्ती अंचल लोक हरिकृष्ण महताब एवं बणपहाड़ घेरा नद नदी घेरा रास्ताघाट नथबा सभ्यता पहुँची नथबा अंचल जन्म होते से ही लोक जो पिलाटी सी हेले आमर शहीद लक्ष्मण नायक लक्ष्मण नायक 125वां जयंती चली जन्मदिन चली 125वां चली मुझे दृढ़तार सहित कहीपे जहा कर भगवान बिरसा मुंडा एकदम ता से ही कार्य कर लक्ष्मण नायक आप तुलनात्मक भाव में गोटी गोटी आउ के डाक कह कम कर लक्ष्मण नायक लक्ष्मण नायक से 1900 मसीह मरीगले बिरसा मुंडा लक्ष्मण नायक जन्म से एक वर्ष होते से बिरसा मुंडा मरीगले कि लक्ष्मण नायक जो आरंभ कले सी बचीते 25 वर्ष बिरसा मुंडा और लक्ष्मण नायक बचे 44 वर्ष अंपटे आप गोटे कथा देखूँ लक्ष्मण नायक जो जो कम करशा निवारण ठार आरंभ कर बेठी बेगारी कमी मुक्त होगा आदिवासी से आरंभ कर इंग्रेजर जो चली अत्याचार शोषण विरोध आंदोलन आरंभ कर सब कम लक्ष्मण नायक आरंभ करते जिते पाठ किसी नाला मात्र सी कर आदाय करने योग्यता हासिल करते मद्रास प्रेसिडेंट तरफ सी छाड़ीदे कहीं एक कहूँ जे 125वां जयंती एपरी जड़े तुंग आदिवासी जननेता जन जातिर जननेता जी ये प्रकार कार्यक्रम करशेष बिरसा मुंडा फाँसी पाईना भगवान बिरसा मुंडा फाँसी पाईना लक्ष्मण नायक फाँसी पाइले फाँसी पूर्व लोक भेटिले कहे आप कौन शेष इच्छा कहे शेष इच्छा मोर भारत स्वाधीन हाँ स्वाधीनता पाइब ही मोर शेष इच्छा मुझे देखिपना निश्चित भारत गोटे नुआ सकाल आसो गोटे नुआ दुनिया खसुची गोटे नुआ सूर्य आसेक्षा कर सी जो लड़ी लड़ी आज केमी भाव में भूलीगले सरकार राज्य सरकार भूलीगले आमर जो मान्यवर मुख्यमंत्री आम आदिवासी संप्रदायर केमी भूलीगले मानवर मुख्यमंत्री आदिवासी संप्रदायर एत आदिवासी बहुत अंचल आमर 28 वर्ष शतक 28 भाग आदिवासी ये रोचा किमी भारत भूलीगले 125वां जयंती आम कलु ना मुझे महताब योग्य लोक हरिकृष्ण महताब अत्यंत योग्य लोक 125वां जयंती हो ये सरकार करूँ बहुत बड़ कथा आम मैंने सामिल हो कितु आमे माने सामिल हवा उचित जो लोक मात्र 44 वर्ष बयस जीवन को फाँसी खुंट झुलेदेला ये देश स्वाधीनता पाइबापी कौन सी टिके मात्र स्वाधीनतार स्वाद चाखी ना आम तो स्वाद चाखीचु ए भारत वर्ष को दुई दुई खाई जे भारत वर्ष को तैयारी तार नाम निशान रहा ना तार नाम निशान रखे कौन कहीं बाहर ना यही कथाटी मुठाऊँ शहीद लक्ष्मण नायक 125वां जयंती को राज्य सरकार पालन करूँ विनम्रतार सह अनुरोध कर शहीद लक्ष्मण नायक यार पूर्व सरकार एक मेडिकल कॉलेज लक्ष्मण नायक नाम कर बड़ कथा नुहे ठीक कथा शहीद लक्ष्मण नायक मेडिकल कॉलेज है ठीक
ସତକଥା ଭଲ କାର୍ଯ୍ୟ କ'ଣଟି ହେଇଛି, କିନ୍ତୁ 125ତମ ଯେତେବେଳେ ଜନ୍ମତିଥି ଚାଲିଛି ତାଙ୍କର, ଏ ବର୍ଷ କ'ଣ ଆମେ ଭୁଲିଯିବା? ଆମେମାନେ କିଛି କରିବା ନାହିଁ, ତାଙ୍କ ପାଇଁ କେହି କହିବାକୁ ନାହିଁ? କ'ଣ ଜନଜାତିର ଜନନେତା ପାଇଁ ଗୋଟେ ମୁଖପାତ୍ର ବାହାରିବେ ନାହିଁ? ଏ ଜାତି ଭିତରେ ଯିଏ ତିଆରି କରିଛି, ଯିଏ ସ୍ୱାଧୀନତା ଦେଇଛି, ଖଟି ଖଟି ନିଜେ ମରି ଫାଶି ଖୁଣ୍ଟରେ ଝୁଲି, ଏଇ କଥା ମୁଁ କହିବାକୁ ଚାହୁଁଥିଲି। ଆଉ ଗୋଟେ କଥା କି ଆପଣ ହରେକୃଷ୍ଣ ମହତାବଙ୍କ ସହିତ ଶହୀଦ ଲକ୍ଷ୍ମଣ ନାୟକଙ୍କୁ କାହିଁକି ତୁଳନା କରୁଛନ୍ତି? ମୁଁ ତୁଳନା କରୁନାହିଁ, ଯିଏ ଯେଝା ବାଟରେ ବଡ଼ ବଡ଼ ମଣିଷ, ମୁଁ ତୁଳନା କରୁନାହିଁ। ମୁଁ କହୁଛି ଯେ ସମସ୍ତଙ୍କ ପାଇଁ ସମାନ ପ୍ରତିଷ୍ଠା ଆସିବା ଦରକାର। ସେଭଳି ଭାବରେ କୌଣସି ଗୋଟେ ପ୍ରତିଷ୍ଠିତ ଲୋକ ହରେକୃଷ୍ଣ ମହତାବ, ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଲକ୍ଷ୍ମଣ ନାୟକ କେବଳ ଗୋଟିଏ ଅବଦାନ ଦେଇକି ସେ ବଳିଦାନ ଦେଇଛନ୍ତି। ହଁ ବାସ୍, ଲକ୍ଷ୍ମଣ ନାୟକ ବଳିଦାନ ଦେବାରୁ ତ ଏହି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। ଲକ୍ଷ୍ମଣ ନାୟକ ପରି ଲୋକମାନେ ବଳିଦାନ ଦେବାକୁ ତ ମୁଁ ଆଜି ଠିଆ ହେଇକି ଆପଣଙ୍କ ପାଖରେ ପଦେ କଥା କହିପାରିଛି। ମୁଁ ସେତେ ମନା କରୁନାହିଁ, ସାରା ଓଡ଼ିଶାର ନିର୍ମାତା ହରେକୃଷ୍ଣ ମହତାବ ହେଇପାରନ୍ତି, କିନ୍ତୁ ଓଡ଼ିଶା ତିଆରି କରିବା ପାଇଁ, ଓଡ଼ିଶାକୁ ପାଠି ଭାଷାରେ ଦେବା ପାଇଁ, ଓଡ଼ିଆ ଭାଷାରେ ଫୁଟେଇବା ପାଇଁ, ଜନଜାତିଙ୍କୁ ରାଜରାସ୍ତାରେ ଦମ୍ଭରେ ଠିଆ କରିବା ପାଇଁ ଯିଏ ଯୋଦ୍ଧା, ତାକୁ କ'ଣ ଆମେ ଭୁଲିଯିବା? ତାକୁ ଭୁଲିଯିବା ଉଚିତ କି? ତାହେଲେ ତ ଆମେ ବାପା ଗୋଷିବାଙ୍କୁ ଗୋଇଠା ମାରିକି ଆମେ ଚାଲି ଆସିବା। ଆପଣ ଜାଣିଛନ୍ତି ମହତାବଙ୍କ ହାତ ଲେଖା ଇତିହାସରେ ଲକ୍ଷ୍ମଣ ନାୟକ ଯୋଦ୍ଧା ବ୍ୟକ୍ତି, ମାନନୀୟ ମହତାବଙ୍କର ହାତ ଲେଖା ଇତିହାସରେ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ ଜଣେ ଯୋଦ୍ଧା ବ୍ୟକ୍ତି ଏବଂ ତ୍ୟାଗୀ ପୁରୁଷ। ସେ ତ୍ୟାଗୀ ପୁରୁଷଙ୍କୁ ତ ମହତାବ ମାନିଥିଲା, ମୁଁ କ'ଣ ମାନିବି? ସେ ତ୍ୟାଗୀ ପୁରୁଷଙ୍କୁ ହରେକୃଷ୍ଣ ମହତାବ ନିଜେ ମାନିଛନ୍ତି, ମୁଁ କ'ଣ ମାନିବି? ହଁ ଅଛନ୍ତି ହରେକୃଷ୍ଣ ମହତାବଙ୍କ ଇତିହାସ ଆପଣ ଦେଖନ୍ତୁ, ଦେଖନ୍ତୁ ଲକ୍ଷ୍ମଣ ନାୟକଙ୍କୁ ଛାଡ଼ିକି ଓଡ଼ିଶାର ଇତିହାସ ନାହିଁ, ଭାରତବର୍ଷର ଇତିହାସ ନାହିଁ, ଜନଜାତିର ଇତିହାସ ନାହିଁ। ଇତିହାସ ଆସିବ କାଁ ଲକ୍ଷ୍ମଣ ନାୟକ ଛାଡ଼ିଦେଲେ? ଯାହାର କେହି କହିବାକୁ ନାହିଁ, ଯାହାର କେହି କହିବାକୁ ନାହିଁ, ତା ପାଇଁ କ'ଣ କେହି ବାହାରିବେ ନାହିଁ? ଲକ୍ଷ୍ମଣ ନାୟକ ବହୁତ କାମ କରିଥିଲେ। ଲକ୍ଷ୍ମଣ ନାୟକ କ'ଣ ନ କରିଥିଲେ ପଚାରନ୍ତୁ, କ'ଣ ନ କରିଥିଲେ ପଚାରିଲେ ମୁଁ ସେଇଠୁ ଆରମ୍ଭ କରିବି। କ'ଣ କରିଥିଲେ ପଚାରିଲେ ତ ବହୁତ କାମ କରିଥିଲେ, ଏଇଆ କରିଥିଲେ ଲକ୍ଷ୍ମଣ ନାୟକ। ଯେତେବେଳେ କେହି ବାହାରୁ ନଥିଲେ, ଲକ୍ଷ୍ମଣ ନାୟକ ବାହାରିଲେ, କହିଲେ ବେଠି ଆଉ ଗତି ଚଳିବ ନାହିଁ, ଆଦିବାସୀମାନଙ୍କୁ ତୁମେ ଯେଉଁ ମନମୁଖୀ ଖଟଉଛ, ବାଡ଼େଇ ପିଟି କାମ କରୁଛ, ସେ କାମ ଚଳିବ ନାହିଁ, କିଏ ସେତେବେଳେ ବାହାରିବ? ରାସ୍ତା ନଥିଲା, ଘାଟ ନଥିଲା, ଇଲେକ୍ଟ୍ରି ନଥିଲା, କଲମ ନଥିଲା, କାଗଜ ନଥିଲା, କୋର୍ଟ ନଥିଲା, କଚେରୀ ନଥିଲା, କଲେକ୍ଟର ନଥିଲା, କେହି ନଥିଲେ। ଇଂରେଜର ଫିରିଙ୍ଗର ଗୋଟେ ଶାସନ ଚାଲିଛି, ଫିରିଙ୍ଗର ଗୋଟେ ମନମୁଖୀ ଶାସନ ଚାଲିଛି, ଘୋଡ଼ା ଦୌଡ଼ ଚାଲିଛି ଫିରିଙ୍ଗର, ତା ଆଗରେ ଠିଆ ହେବ, ଛାତି ପତେଇବ କିଏ? ଆପେ ବଞ୍ଚିଲେ ବାପାର ନା, କିଏ ଛାତି ପତେଇବ? ଲକ୍ଷ୍ମଣ ନାୟକ ଛାତି ପଠେଇଥିଲେ। ତେଣୁ ଲୋକମାନେ କରିନାହାନ୍ତି କ'ଣ? ନିଶା ନିବାରଣ ପାଇଁ ପ୍ରଥମ ସେ ଆରମ୍ଭ କଲେ, ବିନା ଦୋଷରେ ଜେଲ୍ ଗଲେ, ଗୋଟେ କନେଷ୍ଟବଳ ମରିଗଲା, କନେଷ୍ଟବଳ ମରିବାର ଦୋଷ ଆଙ୍କ ଉପରେ ନଦୀ ଦିଆଗଲା, କାହିଁକିନା ଲକ୍ଷ୍ମଣ ନାୟକ ଯଦି ବଞ୍ଚିବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଫିରିଙ୍ଗି ଜାଣିଥିଲା। ତେଣୁ ଲକ୍ଷ୍ମଣ ନାୟକକୁ ପୋଛି ଦେବାକୁ ପଡ଼ିବ, ଲକ୍ଷ୍ମଣ ନାୟକ ପୋଛି ଦିଆଗଲା, 44 ବର୍ଷ ଜୀବନକୁ ସମାପିତ କରାଇ ଦିଆଗଲା, ସେ ଦୀପକୁ ଲିଭେଇ ଦିଆଗଲା। ତେଣୁ ଜନଜାତିକି ମୁହଁରେ ଭାଷା ଦେବା, ଜନଜାତିକି ସଂଗଠିତ କରିବା, ଜନଜାତିର ଅଧିକାର ପାଇଁ ସଂଗ୍ରାମ ଜାରି ରଖିବା, ସିଏ କରିଥିଲା ଲକ୍ଷ୍ମଣ ନାୟକ। ମୁଁ ଏବେ ବି କହୁଛି ଭଗବାନ ବିର୍ସା ମୁଣ୍ଡାଙ୍କ କାର୍ଯ୍ୟକ୍ରମକୁ ଯଦି 1900 ପରେ କିଏ ଟାଣି ନେଇଛି ଆଗକୁ, ମୁଁ ଦମ୍ଭର ସହିତ କହିବି, ଯେକୌଣସି ଡିବେଟ୍ରେ କହିବି, ସେ ହେଲେ ମାନ୍ୟବର ଲକ୍ଷ୍ମଣ ନାୟକ। ଭୁଲି ଯାଉଛନ୍ତି କାହିଁକିନା ତାଙ୍କର ଦାୟଦ କେହି ନାହାନ୍ତି ପାର୍ଲାମେଣ୍ଟରେ କି ବିଧାନସଭାରେ, ଏଇ ଦୁଃଖରେ ତ ବିଧାନସଭା ଚାଲିଛି, ଆପଣଙ୍କୁ ବଜାନ୍ତୁ ଦେଖାନ୍ତୁ। ମୁଁ କହୁଛି ଯଦି କିଏ ଯାଇଥାନ୍ତେ ହେଇଥାନ୍ତା, ଯଦି କିଏ ଯାଇଥାନ୍ତା ବୋଧ ହୁଏ ହେଇଥାନ୍ତା। ମୁଁ ଭାବୁଛି ସେ କଥା କହିହେବ ନାହିଁ, କିନ୍ତୁ କଥାଟା ହେଉଛି କିଛି କିଛି ଚରିତ୍ର ଏପରି ଇଏ ଚରିତ୍ର ହଜିଯାଉଛନ୍ତି। ମୁଁ ଆକ୍ଷେପ କହୁନାହିଁ ଯେ କିଏ ଅଛନ୍ତି କିଏ ନ ଅଛନ୍ତି ସେ କଥା ନୁହଁ, କିନ୍ତୁ କିଛି କିଛି ଚରିତ୍ର ହଜିଯାଉଛନ୍ତି। ଯଦି ସେ କେଉଁ ଦଳର ସମ୍ପୃକ୍ତ ଥାଆନ୍ତେ, ଯଦି ସେ ରାଜନୀତିରେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଥାନ୍ତେ କି ମନ୍ତ୍ରୀ ହେଇଥାନ୍ତେ କି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କି କ'ଣ ହେଇଥାନ୍ତେ, ତାହେଲେ ଅବଶ୍ୟ ତାଙ୍କ ନାଁ ଆସିପାରିଥାନ୍ତା ବୋଲି ମୁଁ ଭାବୁଛି। ଆଜି ନ ଆସିବା ପରେ ଏ କ୍ଷୋଭ ମୋର। ଏମିତି ଆହୁରି ବି ନେତା ଅଛନ୍ତି, ବରଗଡ଼ରେ ବି ସେମିତି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁ ମଧ୍ୟ ଏବେ ବାହାରକୁ ଆସିଛି ଆଉ ତାଙ୍କ ନାଁରେ ଅନେକ ଯୋଜନା କରାଯାଉଛି, ସେମିତି ଲକ୍ଷ୍ମଣ ନାୟକଙ୍କ ନାଁରେ ବି ଯୋଜନା ହେବା ଆବଶ୍ୟକ ହେଇଛି। ସେଥିପାଇଁ ତ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି।
ହେଇଛି, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଇଛି, ବଡ଼ କଥା। କିନ୍ତୁ 125ତମ ଜନ୍ମବାର୍ଷିକୀଟାକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାରିଖ ପଳେଇଲେ କ'ଣ ଅଛି, ବର୍ଷଟା ପଡ଼ିଛି, ଯେମିତି ମହତାବ ଆଜ୍ଞାଙ୍କର ପୁରା ବର୍ଷଟା ପାଳନ କରାଯାଉଛି, ଆମେ ରାଜ୍ୟରେ ବର୍ଷଟା ପାଳନ କରିପାରିବାନି, କିଛି ଗୋଟେ ଯୋଜନା କରିପାରିବାନି। 125 ବର୍ଷ ଅତିକ୍ରମ କରିଗଲା, ଆମେ ତାଙ୍କ ସକାଶେ 125 ବର୍ଷ ସେ ଚାଲିଗଲେଣି, ଆମେ ଏତେ ବର୍ଷ ସ୍ୱାଧୀନତା ଭୋଗି ଆସିଲୁଣି, ଆମେ ତାଙ୍କ ପିତା, ଆମେ ତାଙ୍କ ପୁତ୍ର ନାତି ହେଇକି କ'ଣ କରୁଛୁ? ସମସ୍ତଙ୍କୁ ଭୁଲିଯିବା ଗୋଟେ ଗୋଟେ କରି, ଇତିହାସରୁ ପୋଛିଦେବା,